ଚାଷୀଙ୍କ କାଙ୍କଡ଼ ଚାଷ। ରାୟଗଡ଼ା ଜିଲ୍ଲାର ଦୁର୍ଗମ ଅଞ୍ଚଳ ଏବେ କାଙ୍କଡ଼ ଚାଷର ହବ୍ ହେବାକୁ ଯାଉଛି। ଲୋକେ ପାରମ୍ପରିକ ଚାଷ ଛାଡ଼ି କାଙ୍କଡ଼ ଚାଷ କରି ବେଶ୍ ଦୁଇ ପଇସା ରୋଜଗାର କରିପାରୁଛନ୍ତି। ସମନ୍ୱିତ କୃଷି ଜରିଆରେ ଲୋକଙ୍କୁ ଅତ୍ୟାଧୁନିକ ଜ୍ଞାନ କୌଶଳ ପ୍ରୟୋଗ କରି କାଙ୍କଡ଼ ଚାଷ ସମ୍ପର୍କରେ ତାଲିମ ଦିଆଯାଉଥିଲା। ଉଚିତ ବଜାର ମଧ୍ୟ ଦିଆଗଲା। ଏବେ ଚାଷୀମାନେ ବେଶ୍ ଦୁଇ ପଇସା ରୋଜଗାର କରିପାରୁଛନ୍ତି। ସେମାନଙ୍କ ସାମାଜିକ ଏବଂ ଆର୍ଥିକ ବିକାଶରେ ସହାୟକ ହୋଇପାରିଛି କାଙ୍କଡ଼ ଚାଷ। ରଞ୍ଜା ଯାକ ଆଣିକି ପୋତୁଥିଲୁ ସାର୍। ଆଉ ସେତେବେଳେ ବି ଏମିତି ଇଏ ନଥିଲା। ଏବେ ପ୍ରଭାତ ଆସିକି ଆମକୁ ଟ୍ରେଲିସ୍ ମାଧ୍ୟମରେ ଚାଷ କରଉଛି ଆଉ ଏ ପ୍ରଣାଳୀଟା ଟିକେ ଭଲ ଲାଗୁଛି ସାର୍। ଆଉ ପାଖ ଏରିଆ ଆମର ମୁନିଗୁଡା ମାର୍କେଟକୁ ନେଇକି ବିକ୍ରି କରୁଛୁ। ତ ତାଙ୍କୁ ବୁଝେଇଲା ପରେ ସେମାନେ ହଁ କହିଲେ, ତାଙ୍କୁ ଦିଆହେଲା। ସେ ଦିଆ ହବା ଯୋଗୁ ତାଙ୍କ ରଞ୍ଜାର ଯୋଉଟା କରୁଥିଲେ, କମ ଅମଳ ପାଉଥିଲେ, କିନ୍ତୁ ଟ୍ରେଲିସ୍ ମାଧ୍ୟମରେ କଲାରୁ ତାଙ୍କେ ଅଧିକ ଅମଳ ପାଉଛନ୍ତି। ତାଙ୍କର ଯୋଉ ଖୁଣ୍ଟି ପୋତି ସେମାନେ ନୂଆ ପ୍ରକାର ଜ୍ଞାନକୌଶଳ ନେଇକି ଉପରେ ଚାଷ କରୁଛନ୍ତି, ଯୋଉଦ୍ୱାରା କି ସେମାନେ କାଙ୍କଡ଼, ଦେଶୀ କାଙ୍କଡ଼ ଏବଂ ବଡ଼ କାଙ୍କଡ଼ ଚାଷ କରିକି ସେମାନେ ସବଳ ହୋଇପାରୁଛନ୍ତି ଏବଂ ସେମାନଙ୍କର ଆର୍ଥିକ ସ୍ଥିତିରେ ସୁଧାର ଆଣିଛନ୍ତି। ଚିରାଚରିତ ପଦ୍ଧତି ଛାଡ଼ି ଆଧୁନିକ ପ୍ରଣାଳୀରେ କାଙ୍କଡ଼ ଚାଷ କରି ଚନ୍ଦ୍ରପୁର ଅଞ୍ଚଳର ଆଦିବାସୀ ଯୁବକ ବେଶ ଦୁଇ ପଇସା ରୋଜଗାର କରିପାରୁଛି। ଏହାଦ୍ୱାରା ସେମାନଙ୍କର ଆର୍ଥିକ ସାମାଜିକ ବିକାଶରେ ସହାୟକ ମଧ୍ୟ ହୋଇଛି। ରାୟଗଡ଼ା ଜିଲ୍ଲାର ଦୁର୍ଗମ ଚନ୍ଦ୍ରପୁରରୁ ଅମୂଲ୍ୟ ରତ୍ନ ସାହୁ, କଳିଙ୍ଗ ଟିଭି।